ଭଲ ଲୋକଙ୍କୁ କାହିଁକି ସବୁବେଳେ ନିନ୍ଦା ଆଉ ଅପମାନ ମିଳେ? ବନ୍ଧୁମାନେ, ଆପଣଙ୍କ ମନରେ ଏ ପ୍ରଶ୍ନଟି କେବେ ନା କେବେ ଉଙ୍କି ମାରିଥିବ, କିନ୍ତୁ ଏହାର ସମାଧାନ ଆପଣ ପାଇନଥିବେ। ସେଥିପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓ ଆପଣଙ୍କ ଜୀବନ ବି ବଦଳେଇ ଦେଇପାରେ। ବନ୍ଧୁମାନେ, କିଛି ଲୋକଙ୍କ ନିନ୍ଦା ଅପମାନ ପାଇଁ ଆପଣ କେବେ ବି ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ସେମାନେ ଏଇଥିପାଇଁ ନିନ୍ଦା ଓ ଅପମାନ କରନ୍ତି, କାରଣ ସେ କେବେ ବି ଚାହାନ୍ତିନି କି ଆପଣ କେବେ ବି ତାଙ୍କଠାରୁ ବଡ଼ ଲୋକ ହୁଅନ୍ତୁ, ଆପଣ କେବେ ବି ତାଙ୍କଠାରୁ ଅଧିକ ଧନ କମାନ୍ତୁ, ଅଧିକ ଧନ ସମ୍ପତ୍ତି ରଖନ୍ତୁ। ସେଥିପାଇଁ ସବୁବେଳେ ସିଏ ଗର୍ବ ଆଉ ଅହଙ୍କାର କରନ୍ତି, ଆପଣଙ୍କୁ ଅପମାନ କରନ୍ତି। ସେମାନଙ୍କ ଭିତରେ ଡର ଥାଏ, କାଳେ ଆପଣ ବଡ଼ ଲୋକ ହୋଇଯିବେ, ଯେଉଁଥିପାଇଁ ସିଏ ସମାଜରେ ତାଙ୍କୁ ଭଲ ଲାଗିବ ନାହିଁ। ସେମିତିକା ଲୋକ ଅଛନ୍ତି। ବନ୍ଧୁମାନେ, ଆପଣମାନେ କେବେ ବି ଟେନସନ୍ ନିଅନ୍ତୁନି, ଆପଣମାନେ କେବେ ବି ମନରେ ଦୁଃଖ କରନ୍ତୁନି। ସେ ଲୋକଟି କାହିଁକି ମୋତେ ଏମିତି କହିଲା, ସେ ଲୋକଟି ମୋତେ କ'ଣ ପାଇଁ କହିଲା, ଏଇସବୁ କଥାକୁ ଭାବିକି ସମୟ ଜବର ବି ନଷ୍ଟ କରନ୍ତୁନି, କାରଣ ସମୟ ବହୁତ ମୂଲ୍ୟବାନ। ଆପଣ ବି ତାଙ୍କୁ କରେଇକି ଦେଖେଇ ଦିଅନ୍ତୁ କି ତାଙ୍କଠାରୁ ବି ଆପଣ ବଡ଼ ଲୋକ ହେଇପାରିବେ, ଆପଣ ବି ତାଙ୍କଠାରୁ ସମୃଦ୍ଧଶାଳୀ ହେଇପାରିବେ, ସବୁ କିଛି କରିପାରିବେ। ହଁ, ହୁଏତ ଆପଣଙ୍କ ପାଖରେ ଏବେ ବି କିଛି ନଥାଇପାରେ, ଆପଣ ଜିରୋରୁ ଷ୍ଟାର୍ଟ କରିପାରନ୍ତି, କିନ୍ତୁ ସେଇ ଭଗବାନଙ୍କ ଉପରେ ଭରସା ରଖିପାରିବେ। ସେ ଦିନେ ନା ଦିନେ ଆପଣଙ୍କୁ ବଡ଼ କରାଇବେ, ଯଦି ଆପଣଙ୍କର କର୍ମ ସଠିକ୍ ଥିବ। ବେଳେବେଳେ ଆପଣଙ୍କୁ ଭଗବାନ ଏଇଥିପାଇଁ ଖାଲରେ ପକାନ୍ତି, ଖାଲରେ ତ ପକାନ୍ତିନି କହିବାନି, ଏଇଥିପାଇଁ କଷ୍ଟ ଦିଅନ୍ତି, କାରଣ ଆପଣ କିଛି ଶିଖିବେ। ଆପଣଙ୍କ ଭିତରେ କିଛି ଗୋଟେ ଏମିତି ଗୋଟେ ହବ, ଆପଣ ଯେମିତି ପୁରା ଜି ଜାନ୍ ଦେଇକି କ'ଣ କରିବେ, କୌଣସି କାମ କରିବେ ଆଉ ତାକୁ ସଫଳତା ପାଇବେ। ଭଗବାନ ଚାହାନ୍ତି ସେଇ ଲୋକଙ୍କ ଠାରୁ ସଫଳତା ପାଇବା ପାଇଁ ଯେଉଁ ଲୋକ ପ୍ରକୃତରେ ହିଁ ଚାହେଁ। ସେଥିପାଇଁ ବାହାର ଲୋକଙ୍କ ନିନ୍ଦା ଅପମାନକୁ ଭୁଲି ଯାଆନ୍ତୁ। ସେମାନେ ତ କହିବେ, ଆପଣ ଭଲ କଲେ କହିବେ, ଆପଣ ଖରାପ କଲେ ବି କହିବେ। ଲୋକମାନଙ୍କ କଥା ହେଉଛି କ'ଣ, ସିଏ କେବଳ କହିବେ, ଲୋକମାନଙ୍କ କାମ ସେଇଟା। ଆପଣ କିନ୍ତୁ ଶୁଣିବେ ନାହିଁ, ସବୁବେଳେ ଭାବିବେ ମୁଁ କାଲ ହୋଇଯାଇଛି, ମୋତେ କିଛି ଶୁଭା ଯାଉନି, ମୋତେ ଖାଲି ଗୋଟିଏ ଜିନିଷ, ମୋର ଲକ୍ଷ୍ୟ ଆଉ ଭଗବାନଙ୍କୁ ଡାକିବା ଆଉ ନିଜ କର୍ମରେ ଧ୍ୟାନ ଦେବା। ଦେଖିବେ ଦିନେ ନା ଦିନେ ସବୁ ସୁଖ ସମ୍ପତ୍ତି ଆପଣଙ୍କ ପାଦ ତଳେ ଓଜାଡ଼ି ହେଇ ପଡ଼ିବ। ସେଥିପାଇଁ ମନ ଦୁଃଖ ଛାଡ଼ି ଦିଅନ୍ତୁ, ପରିଶ୍ରମ କରିଚାଲନ୍ତୁ, ଆଉ ସେ କଳା ଠାକୁର ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଟିକିଏ ଭରସା ରଖିଥାନ୍ତୁ। ସେ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ। ବନ୍ଧୁମାନେ, ଆଶା କରୁଛି ଏଇ ଛୋଟ ମୋଟ ଭିଡ଼ିଓରୁ ଆପଣମାନେ କିଛି ନା କିଛି ଶିଖୁଥିବେ। ଯଦି ଶିଖୁଥିବେ ଆଉ ଯଦି ମହାପ୍ରଭୁଙ୍କୁ ଭଲ ପାଉଥିବେ, ତେଣୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଏମିତିକା ଯେତେବେଳେ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଆହୁରି ମୋଟିଭେଟ୍ ହେଇପାରିବେ, ନିଜ କର୍ମରେ ଧ୍ୟାନ ଦେଇପାରିବେ। ସେଥିପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ସବସ୍କ୍ରାଇବ୍ ଏବେ ନ କଲେ ଆଉ କେବେ ବି କରିବେନି। ସେଥିପାଇଁ ଆଗ ସବସ୍କ୍ରାଇବ୍ କରନ୍ତୁ, ତାପରେ କମେଣ୍ଟ ବକ୍ସରେ ମନ ଖୁସିରେ ଲେଖନ୍ତୁ ଜୟ ଜଗନ୍ନାଥ, ରାଧେ ରାଧେ।